ଗ୍ୟାଙ୍ଗଷ୍ଟର ହାଇଦରର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରକୁ ପୋଲିସ ଏନକାଉଣ୍ଟର କରିଛି। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରିଛି ପୋଲିସ। ହାଇଦର ପରିସ୍ରା କରିବା ବାହାନରେ ଦୌଡ଼ି ପଳାଇ ଯାଉଥିଲା, କିନ୍ତୁ ପୋଲିସ ସେହି ସମୟରେ ଉପାୟ ନ ପାଇ ବାଧ୍ୟ ହୋଇ ହାଇଦରକୁ ଗୁଳି କରିଥିଲା। ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୁଖ୍ୟାତ ଅପରାଧୀ ହାଇଦରକୁ ଆଜି ଚୌଦ୍ୱାର ଜେଲରୁ ବାରିପଦା ଜେଲ୍ ନିଆଯାଉଥିଲା ବୋଲି କଟକ ଡିସିପି ପ୍ରତୀକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡିସିପି କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟରେ ଆଜି ଅପରାହ୍ନ 3:20ରେ ହାଇଦର ପରିସ୍ରା କରିବା ପାଇଁ କଟକ ପୋଲିସର ଏସ୍କର୍ଟ ଟିମ୍କୁ କହିଥିଲା। ସେଠାରୁ ସେ ସୁଯୋଗ ଦେଖି ଖସି ପଳାଇଯିବାକୁ ଉଦ୍ୟମ କରିଥିଲା। ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା। ଉପାୟ ନ ପାଇ ସୁରକ୍ଷାକର୍ମୀ ତାକୁ ଅଟକାଇବାକୁ ଗୁଳି ଚଳାଇଥିଲେ। ହାଇଦର ପେଟରେ ଗୁଳି ବାଜିଥିଲା ବୋଲି ଡିସିପି କହିଥିଲେ। 13 ଦିନ ଘୋଷଯାତ୍ରା ପର୍ବ ଆଜି ଶେଷ ହୋଇଛି। ମହାପ୍ରଭୁ ଶୁକ୍ରବାର ଦିନ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ସାନ ଭଉଣୀ ମା ସୁଭଦ୍ରା ସହ ରତ୍ନବେଦୀକୁ ବିଜେ କରିଛନ୍ତି। ତେବେ ଶ୍ରୀଜୀଉ ଶ୍ରୀମନ୍ଦିରକୁ ଯିବା ପରେ ସିଂହଦୁଆରେ ପଡ଼ିଥିବା ପଦଚିହ୍ନ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଭୁ ସୁଦର୍ଶନ ପରେ ବଡ଼ ଠାକୁର ବଳଭଦ୍ର ମା ସୁଭଦ୍ରାଙ୍କୁ ବିଜେ କରିଥିଲେ। ଶେଷରେ କାଳିଆ ଠାକୁର ଶ୍ରୀମନ୍ଦିରରେ ବିଜେ କରିଥିଲେ। ବଡ଼ ଠାକୁର ମା ସୁଭଦ୍ରା ଯିବାବେଳେ ସେଭଳି ପଦଚିହ୍ନ ଶୁକ୍ରବାର ଦିନ ସିଂହଦୁଆରେ ଦେଖିବାକୁ ମିଳିନଥିଲା। କିନ୍ତୁ କାଳିଆ ସାନ୍ତ ନନ୍ଦୀଘୋଷରୁ ଓହ୍ଲାଇ ଶ୍ରୀମନ୍ଦିରକୁ ଯିବା ପରେ ସପ୍ତାଧିକ ପଦଚିହ୍ନ ସିଂହଦୁଆରେ ଦେଖିବାକୁ ମିଳିଛି। ନନ୍ଦୀଘୋଷ ରଥଠାରୁ ସିଂହଦୁଆର ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଲମ୍ବି ଥିବା ଏହି ପଦଚିହ୍ନ ଦେଖିବାକୁ ଅଧିକାରୀ ପୁଲିସଙ୍କ ଭିଡ଼ ଜମିଥିଲା। ହଳଦିଆ ରଙ୍ଗର ଏହି ପଦଚିହ୍ନକୁ ଆଜି ଉପସ୍ଥିତ ଅଧିକାରୀ ପୁଲିସ ସାମ୍ବାଦିକ ବି ମୁଣ୍ଡିଆ ମାରିଛନ୍ତି, ମଥାରେ ଲଗାଇ ଆଶୀର୍ବାଦ ନିବେଦନ କରିଛନ୍ତି। ଟୋକିଓ ଅଲମ୍ପିକ୍ସର ପ୍ରଥମ ଦିବସରେ ମହିଳା 49 କିଲୋ ଭାର ଉତ୍ତୋଳନ ପ୍ରତିଯୋଗିତାରେ ଶନିବାର ଦିନ ରୌପ୍ୟ ପଦକ ହାସଲ କରି ମୀରାବାଇ ଚାନୁ ପ୍ରଥମ ଭାରତୀୟ ଭାବେ ସ୍ମରଣୀୟ ଗୌରବ ଅର୍ଜନ କରିଛନ୍ତି। ଏହା ମଧ୍ୟ ହେଉଛି ଟୋକିଓ କ୍ରୀଡ଼ାରେ ଭାରତର ପ୍ରଥମ ପଦକ। ଭାରତ ପାଇଁ ଅଲମ୍ପିକ୍ସ ପଦକ ହାସଲ କରିବାରେ କର୍ଣ୍ଣାମ ମାଲେଶ୍ୱରୀଙ୍କ ପରେ ଚାନୁ ହେଉଛନ୍ତି ଦ୍ୱିତୀୟ। ପ୍ରାରମ୍ଭରୁ ଭାରତକୁ ଗୌରବାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୀରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓଡ଼ିଶା କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବେ ନିଯୁକ୍ତି ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରକୁ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳ ମୁଖ୍ୟ ସଂଗଠକ ନିଯୁକ୍ତି କରାଯାଇଛି। ଏ ନେଇ ଆସିଥିବା ଏକ ପ୍ରସ୍ତାବକୁ କଂଗ୍ରେସ ସଭାପତି ଅନୁମୋଦନ କରିଥିବା ଆଇଏସ୍ଏସ୍ସି ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତି। 12 ବର୍ଷ ବେଳକୁ ଆପଣ କ'ଣ କରୁଥିଲେ? ସିରିଆର ଜଣେ ଯୁବା ଟେବୁଲ ଟେନିସ୍ ଖେଳାଳି ହେଣ୍ଡ ଜାଜା ଏହି ବୟସ ବେଳକୁ ଅଲମ୍ପିକ୍ ସ୍ୱର୍ଣ୍ଣ ସାକାର କରିବାକୁ ଯାଉଛନ୍ତି। ବିଶ୍ୱର ଯୁବ ଖେଳାଳିଙ୍କ ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଜାଜା ଏବେ ଅଲମ୍ପିକ୍ସ ଇତିହାସର ଅନ୍ୟତମ ସର୍ବକାଳୀନ ସର୍ବକନିଷ୍ଠ ଖେଳାଳି ଏବଂ ଟେବୁଲ ଟେନିସ୍ର ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। 2009 ଜାନୁଆରୀ 1ରେ ଜନ୍ମଗ୍ରହଣ କରିଥିବା ଜାଜା ଟୋକିଓ ଅଲମ୍ପିକ୍ସର ସର୍ବକନିଷ୍ଠ ଖେଳାଳି। ଶନିବାର ସେ ପଦାର୍ପଣ କରିବା ମାତ୍ରେ 52 ବର୍ଷ ଭିତରେ ସର୍ବକନିଷ୍ଠ ଅଲମ୍ପିଆନ୍ ହେବେ। ଶେଷଥର ପାଇଁ 1968 ଶୀତକାଳୀନ ଅଲମ୍ପିକ୍ସରେ 11 ବର୍ଷ ବୟସରେ ଫିଗର ସ୍କେଟର ବ୍ରିଟିଶ ହେସ୍ତୁଲ ଅଂଶଗ୍ରହଣ କରିଥିଲେ। ପ୍ରସାର ଭାରତୀର ପୂର୍ବତନ ସିଇଓ ଏବଂ ପୂର୍ବତନ ଆଇଏସ୍ସିଜି ଜବାହର ସରକାରଙ୍କୁ ରାଜ୍ୟସଭାକୁ ପଠାଇବାର ନିଷ୍ପତ୍ତି ନେଇଛନ୍ତି ଟିଏମ୍ସି। ଏ ନେଇ ଟିଏମ୍ସି ପକ୍ଷରୁ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଜବାହର ସରକାର ପ୍ରସାର ଭାରତୀ ସିଇଓ ଭାବେ କାର୍ଯ୍ୟ କରିଥିଲେ। ଦିନେଶ ତ୍ରିବେଦୀ ଇସ୍ତଫା ଦେବା ପରେ ରାଜ୍ୟସଭାର ଏହି ସିଟ୍ ଖାଲି ପଡ଼ିଥିଲା। ଟିଏମ୍ସି ଏହି ସିଟ୍ ପାଇଁ ଜବାହର ସରକାରଙ୍କୁ ବାଛିଥିବାର ଜଣାପଡ଼ିଛି। ଏ ନେଇ ଟିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇଛି। ରାଜ୍ୟସଭା ପାଇଁ ଜବାହର ସରକାରଙ୍କୁ ମନୋନୀତ କରି ଖୁସି ଅଛୁ ବୋଲି କୁହାଯାଇଛି। ଜବାହର 82 ବର୍ଷ ପର୍ଯ୍ୟନ୍ତ ଲୋକସେବା କରିଥିଲେ ଏବଂ ପ୍ରସାର ଭାରତୀରେ ସିଇଓ ଥିଲେ। ସର୍ବଜନୀନ ସେବାରେ ତାଙ୍କର ଅତୁଳନୀୟ ଯୋଗଦାନ ଦେଇ ଦେଶ ପାଇଁ କାମ କରିବାକୁ ଆହୁରି ସହାୟତା କରିବେ ବୋଲି କୁହାଯାଇଛି। ଆମେରିକୀୟ କମ୍ପାନୀ ଟେସ୍ଲା ଭାରତରେ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ନିର୍ମାଣ କରିପାରେ, ଏନେଇ ସଂକେତ ଦେଇଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ଏହା ପୂର୍ବରୁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତରେ ଟେସ୍ଲା ପ୍ଲାଣ୍ଟ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ଏହାସହ ଭାରତକୁ ଆସିବାର ଫାଇଦା ସମ୍ପର୍କରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଇଲେକ୍ଟ୍ରିକ୍ କାର୍ ନିର୍ମାତା ଟେସ୍ଲାର ସିଇଓ ଏଲନ୍ ମସ୍କଙ୍କୁ ଟ୍ୱିଟର ଜରିଆରେ ପଚରାଯାଇଥିଲା ସ୍ଥାନୀୟ ସ୍ତରରେ କମ୍ପାନୀର କିଛି ଯୋଜନା ରହିଛି କି। ଏହାର ଜବାବରେ ସେ କହିଛନ୍ତି ଯଦି ଭାରତରେ ଆମଦାନୀ ଗାଡ଼ି ଦ୍ୱାରା ସଫଳତା ମିଳେ ତେବେ ପରେ ଉତ୍ପାଦନ ପ୍ଲାଣ୍ଟ ଲଗାଇବା ଉପରେ ବିଚାର କରାଯାଇପାରେ। ଏବେ ଭାରତରେ ଆମଦାନୀ ଶୁଳ୍କ ବିଶ୍ୱରେ ସବୁଠୁ ଅଧିକ ବୋଲି ମସ୍କ କହିଛନ୍ତି। ଏହାସହ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଶୁଳ୍କ ହ୍ରାସ ହୋଇପାରେ ବୋଲି ମଧ୍ୟ ସେ ଆଶା ପ୍ରକାଶ କରିଛନ୍ତି।